ଗୃହଯୁଦ୍ଧ କନ୍ଦଳ କଂଗ୍ରେସ ଫଳଫଳ ଭୀଷଣ ହେଉଛି ରାଜସ୍ଥାନ କଂଗ୍ରେସର ଗୃହଯୁଦ୍ଧ। ରାଜସ୍ଥାନରେ କଂଗ୍ରେସ ବନାମ କଂଗ୍ରେସର ଯୁଦ୍ଧ। ଅଶୋକ ସରକାର ଉପରେ ସଚିନଙ୍କ ଆଟାକ। ଜୟପୁରରୁ ଆରମ୍ଭ ମିଶନ ଅଶୋକ ହଟାଓ ଅଭିଯାନ। ବଢ଼ୁଛି ବିବାଦ, ବଢ଼ୁଛି କଂଗ୍ରେସର ଚିନ୍ତା। ଡିସେମ୍ବରରେ ହୋଇପାରେ ରାଜସ୍ଥାନ ବିଧାନସଭା ପାଇଁ କ୍ଷମତା ଯୁଦ୍ଧ। ଦୁଇ ମୁଖ୍ୟ ରାଜନୈତିକ ଦଳ ବିଜେପି ଏବଂ କଂଗ୍ରେସ ଏବେ ଆମ୍ନା ସାମ୍ନା। ହେଲେ ନିର୍ବାଚନର ଆଠ ମାସ ପୂର୍ବରୁ ରାଜସ୍ଥାନରେ କଂଗ୍ରେସ ବନାମ କଂଗ୍ରେସ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବନାମ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ। ବିଜେପିକୁ ଢାଲ କରି ନିଜ ସରକାର ବିରୋଧରେ ସଚିନଙ୍କ ରଣହୁଙ୍କାର ରାଜସ୍ଥାନରେ କଂଗ୍ରେସ ପତନର ପଦଧ୍ୱନି ବୋଲି କୁହାଯାଉଛି। ଜୟପୁରରେ ନିଜ ସରକାର ବିରୋଧରେ ଅନଶନରେ ବସିଥିଲେ ସଚିନ ଏବଂ ତାଙ୍କ ସପକ୍ଷରେ ଜୟପୁରରେ କଂଗ୍ରେସ କର୍ମୀଙ୍କ ପ୍ରବଳ ଭିଡ଼। ସେପଟେ ଅନଶନ ପୂର୍ବରୁ ହାଇକମାଣ୍ଡଙ୍କ ଚେତାବନୀ ପାଇଥିଲେ ସଚିନ, ଯାହାକୁ ସେ ଖାତିର କରିନାହାନ୍ତି। ତେବେ ସଚିନଙ୍କ ଅନଶନକୁ କଂଗ୍ରେସ ଦଳ ବିରୋଧୀ କାର୍ଯ୍ୟ କହିଥିବା ବେଳେ ରାଜସ୍ଥାନ କଂଗ୍ରେସ ଖଣ୍ଡ ଖଣ୍ଡ ହୋଇସାରିଛି। ଗେହଲଟଙ୍କୁ ନିଶାନା ପାଇଁ ବସୁନ୍ଧରାକୁ ସଚିନ ବାହାନା ବନାଇଥିବା କହିଛି ବିଜେପି। खान घोटाले के हैं, जमीन घोटाले के हैं, ललित मोदी के संबंधित करप्शन चार्जेस थे, तमाम तरह के चार्जेस थे। ये कोई नए नहीं है, ये कोई नए मैंने उजागर नहीं किया, ये पब्लिक डोमेन में थे। लेकिन बहुत लंबे समय तक इन पर कार्रवाई नहीं हुई, इसको लेकर मैंने दो बार पत्र लिखा पिछले सवा साल में। तो उस पर राजस्थान के जो प्रभारी हैं उन्होंने स्पष्ट रूप से कहा कि कांग्रेस पार्टी का जो अनुशासन है वो इसकी इजाजत नहीं देता, वो पार्टी के विरोध में है। सरकार का अंतर के लिए चरम पर है। अपमान की राजनीति इस कदर इस आगे पहुंच गई है कि आखिर जिस व्यक्ति ने सरकार को निर्माण में सबसे अहम भूमिका निभाई थी आज वो अनशन पर जा रहे हैं, सहारा ले रहे हैं पूर्ववर्ती सरकार का। उनके मन में पीड़ा है अपने अपमान की और इस सरकार के में भ्रष्टाचार के तांडव की। କେତେବେଳେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କୁ ଗଦାର କହି ଚର୍ଚ୍ଚାରେ ରହୁଛନ୍ତି ମୁଖ୍ୟମନ୍ତ୍ରୀ ଗେହଲଟ, ପୁଣି ସଚିନ ତାଙ୍କ ଜନସଭାଗୁଡ଼ିକରେ ଗେହଲଟଙ୍କୁ ଲକ୍ଷ୍ୟ କରି ସରକାର ଉପରେ ମାରୁଛନ୍ତି ପ୍ରଶ୍ନବାଣ। ଦୁଇ ଗୋଷ୍ଠୀ ମଧ୍ୟରେ ବାକ୍ ଯୁଦ୍ଧ ଚାଲିଥିବା ବେଳେ ଦିଲ୍ଲୀ ହାଇକମାଣ୍ଡଙ୍କ ଅର୍ଡରକୁ ମଧ୍ୟ ଖାତିର କରୁନାହାନ୍ତି ରାଜସ୍ଥାନର କଂଗ୍ରେସ ନେତା। ଏପଟେ କଂଗ୍ରେସକୁ ସାହାରା କରି 24 ନିର୍ବାଚନରେ ମେଣ୍ଟ କରିବାକୁ ଅଣ୍ଟା ଭିଡ଼ିଥିବା ଦଳଗୁଡ଼ିକୁ ବି ଲାଗିଛି ଝଟକା। ଇସ୍ ବିଚ୍ ମେନେ ଦେଖା ହେ କି ଜବ୍ ଜବ୍ ଥୋଡ଼ା ସା ଉଠ ଖରା ହୋନେ କି କୋଶିଶ କରତି ହେ, କୁଛ ଇସ୍ ତରହ କି ବିସଙ୍ଗତିୟାଁ ଆତି ହେ। ये कांग्रेस हाईकमान कांग्रेस के साथियों को चाहना होगा कि कैसे रिजॉल्व करें। राजस्थान में कांग्रेस पाई परवर्ती विधानसभा रे जितिबा जति की गुरुत्व नुहे, मुख्यमंत्री आसन कब्जा करिबा एवं दल रे निजरो पतियारा जाहिर करिबा दुई प्रमुख नेतांको पाई पालटिछि मुख्य उद्देश्य, जहां सीधा सीधा बीजेपी को देउछि फायदा। ब्यूरो रिपोर्ट, अर्गस न्यूज़।